ଅଙ୍ଗନବାଡ଼ି ବର୍ତ୍ତମାନ 2 ବର୍ଷ ହେଲା ବନ୍ଦ ହୋଇଛି କରୋନା ସଂକ୍ରମଣ ପାଇଁ, ତେଣୁ ଆମକୁ ବହୁତ ବି ହଇରାଣ ହେବାକୁ ପଡ଼ୁଛି। ଆମେ ଘର ଘରେ ଯାଇ ହେଲ୍ପର ସାଥିରେ ଖାଦ୍ୟ ବଣ୍ଟନ କରିକି ଆସୁଛେ। କାହାର ଥଣ୍ଡା କାଶ ସର୍ଦି ଏଗୁଡ଼ା ହେଲା ବେଳକୁ ଆମେ ବି ଯାଇ ସେମାନଙ୍କୁ ଦେଖାଦେଖି କରିକି, ଯେଉଁଗୁଡ଼ା ଅତି ସିରିୟସ୍ ହୋଇଥାନ୍ତି ଆଶା ସାଥିରେ ଆମେ ହସ୍ପିଟାଲକୁ ପଠାଉ। କରୋନା ପାଇଁ ଛୁଆମାନେ ବର୍ତ୍ତମାନ ସ୍କୁଲକୁ ଆସିପାରୁନାହାନ୍ତି, ଯେହେତୁ କରୋନା ସଂକ୍ରମଣ ଅଛି, ତେଣୁ ସେମାନଙ୍କ ଘରକୁ ଆମେ ଆଶା, NM ଦିଦି, ମୁଁ ଆଉ ସମସ୍ତେ ଆମେ ଯାଉଛେ ସର୍ଭେ କରୁଛେ। ପ୍ରତ୍ୟେକ ମାସ ଆମେ ସେମାନଙ୍କ ଘରକୁ ଯାଇ ଗର୍ଭବତୀ ପ୍ରସୂତି ଏଗୁଡ଼ାକୁ ଆମେ ସର୍ଭେ କରି କାହାର କେମିତିକା ଥଣ୍ଡା କାଶ ଜ୍ୱର ସେମାନଙ୍କୁ ହେଉଛି କି ସେ କଥା ବି ବୁଝିକି, ପିଲାମାନଙ୍କୁ ସପ୍ତାହରେ ଆମେ ଆଇରନ୍ ବଟି ଖାଇବା, ବଡ଼ ପିଲାମାନଙ୍କୁ ଆମେ ଦେଇ କୁରିମ ଔଷଧ ବୁଣି, ଏଇ ମାସ ଅଗଷ୍ଟ ମାସରେ ଭିଟାମିନ୍ ଏ ଏବଂ କୁରିମ ଔଷଧ ବୁଣି ସେମାନଙ୍କୁ ଦେଇଥିଲେ ଆଶା ସାଥିରେ ମିଶିକି। ଛତୁଆ ବି ବଣ୍ଟନ ଆମେ ଘର ଘରକା ଯାଇକି ଛତୁଆ ବି ବଣ୍ଟନ କରିକି, ଛତୁଆ ଅଣ୍ଡା ଆଉ ଯାହା ତାଙ୍କର ସାମଗ୍ରୀ ପାଇବା କଥା ସେଗା ସବୁ ଆମେ ଘର ଘରକା ଯାଇକି ହେଲ୍ପର ସାଥିର ସମସ୍ତଙ୍କୁ ଆମେ ଦେଇ, ଯେତେବେଳେ କରୋନା ଆମର ସଂକ୍ରମଣ ହୋଇନଥିଲା ପିଲାମାନେ ଆସନ୍ତି, ପିଲାମାନେ ତାଙ୍କର ସକାଳେ ଆସିକି ସେମାନେ ପ୍ରାର୍ଥନା କରିକି ତାଙ୍କର ସକାଳେ ଜଳଖିଆ ଖାଇକି ତାଙ୍କର ଯେମିତି ପାଠ ପଢ଼ିବା କଥା ବୋଲି ରୁଟିନ୍ ଅନୁସାରେ ଆମେ ସେମାନଙ୍କୁ ପାଠ ପଢ଼େଇ ତାଙ୍କ ଠିକ୍ ଟାଇମ୍ ହେଲେ ଖାଦ୍ୟ ହେକା ଦେଇ ଏଇସବୁ ଆମେ ସବୁ କରୁଥିଲେ। ବହୁତ ବଢ଼ିଆ ଲାଗୁଥିଲା, ଛୁଆମାନଙ୍କୁ ରହୁଥିଲେ ଭଲ ଲାଗୁଥିଲା, କିନ୍ତୁ ଏବେ ଯେଉଁ ଭଲ ଲାଗୁନାହିଁ, ଛୁଆମାନେ ଆସୁନାହାନ୍ତି ତାଙ୍କ ଘରକୁ ଯାଉଛେ, ଛୁଆମାନେ ବି ପାଠ ପଢ଼ିବା ପାଇଁ ସେମାନେ ତ ପଢ଼ି ପାରୁନାହାନ୍ତି, ଘରେ ରହିଲେ କେହି ପାଠ ପଢ଼ିପାରିବେନି, ପାଠ ପଢ଼ିପାରୁନାହାନ୍ତି, ଆମେ ଯାହା ଯାଇ ସେମାନେ କହିଲୁ, ନହେଲେ ଛୁଆମାନେ ଖେଳିଲେ ବୁଲିଲେ ଚାଲିଲେ ତାଙ୍କ ଘର ପାଖରେ। ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ଆମେ କହି ସାନିଟାଇଜର ବ୍ୟବହାର କରିବ, ସାବୁନର ହାତ ଧୋଇବ। ଆମର ତ ପ୍ରାକ୍ ବିଦ୍ୟାଳୟର ସେମିତିଆ କିଛି ପାଠପଢ଼ା ନାହିଁ, କିନ୍ତୁ ନାଚ ଗୀତ, ଗୀତ ମାଧ୍ୟମରେ ନାଚ ମାଧ୍ୟମରେ ଆଉ ବହି ଏକା ଦେଇ କଲର୍ କରିବା ପାଇଁ ଗପ ଏଇକା ସବୁ ଆମେ ସବୁ ଶିଖେ ଆଉ। ମୋ ନାମ ପଦ୍ମିନୀ ସିଂ, ମୁଁ କୁଆମରା କର ସହାୟିକା। ମୁଁ ପ୍ରଥମେ ଆସିକି ଯାଏ ପିଲାମାନଙ୍କୁ ଡାକି ଆଣେ, ଆଣିଲା ପରେ ତାଙ୍କ ଦେହ ସାନିଟାଇଜର କରିକି ହାତ ଧୁଆ କରେ, ତାପରେ ଜଳଖିଆ ଦିଏ, ଜଳଖିଆ ଖାଇସାରିଲେ ପୁଣି ସେ ଆଉ ଥରେ ଡବଲ ସାନିଟାଇଜର କରିକି ହାତ ଧୋଇବେ, ତାପରେ ପ୍ରାର୍ଥନା କରିବେ, ପ୍ରାର୍ଥନା କରିସାରିଲା ପରେ ପିଲା ବସିବେ ପାଠ ପଢ଼ିବେ, ଗୀତ ନାଚ ଆଉ ମାସ୍କ ଶିକ୍ଷା ଦିଆଯାଏ, ତାପରେ ମୁଁ ରୋଷେଇ କରିବା ପାଇଁ ଯାଏ, ରୋଷେଇ ଦିଦି ଶିଖାନ୍ତି, ମୁଁ ରୋଷେଇ କରେ, ଟାଇମ୍ ହେଲେ ପୁଣି ତାଙ୍କ ହାତ ଧୁଆ କରିକି ଖାଇବାକୁ ଦେଇ ଖାଇସାରିଲା ପରେ ପିଲା ଥାଳି ଧୋଇକି ଯାଏ ଛାଡ଼ତେ, ଦିଦି ବି ଯାଆନ୍ତି ମୁଁ ବି ଯାଏ ପିଲା ଛାଡ଼ତେ, ସୋମବାର ଡାଲି ଆଉ ମଙ୍ଗଳବାର ସୋୟାବିନ ଅଣ୍ଡା, ଅଣ୍ଡା ତ ପ୍ରତ୍ୟେକ ଦିନ ଆଉ ଆଳୁ ଆମର ପପେୟା ଏମିତି ସବୁ ମିଶିକି ରୋଷେଇ କରାଯାଏ ଆଉ। ମୁଁ ବି ଯାଏ ପିଲାମାନଙ୍କୁ ଆଣେ ଆଉ ଆଉ ଜଣେ ଜଣେ ଗାଡ଼ିଆନ ଆଣିକି ଛାଡ଼ି ଦେଇକି ଯାଆନ୍ତି, ରୋଷେଇ ସରିଲା ପରେ ଖିଆ ପିଆ ସରିଲା ପରେ ଘରୁ ନେଇକି ଆମେ ଛୁଆମାନଙ୍କୁ ଛାଡ଼ି ଦେଇକି ଆସୁ। ଆମର 9ଟା ବେଳୁ ଆରମ୍ଭ, 2ଟା ବେଳକୁ ଛୁଟି। ଏଠି ଗର୍ଭବତୀ ମାଆଙ୍କୁ ଯାଇକି ସପ୍ତାହରେ ନା ଡେଲି ଆମେ ଏରିଆର ବୁଲି, ତାପରେ ଗର୍ଭବତୀ ମାଆଙ୍କୁ ତାଙ୍କ ଋତୁ ପିରିୟଡ଼ କେବେ ବନ୍ଦ ହେଉଛୁ କିସ କରୁଛୁ ମାଆମାନଙ୍କୁ ଯାଇ ପଚାରି, ସେମାନଙ୍କୁ ଆଣିକି ଅଙ୍ଗନବାଡ଼ିରେ ଏଣ୍ଟ୍ରି କରି ଦେହ ପା ଭଲ ମନ୍ଦ ହେଲେ ତାଙ୍କେ ନେଇକି ଗାଇନି ଟେଷ୍ଟ କରି, ଗାଇନି ପରୀକ୍ଷା କରିକି ପୁଣି ଆଣିକି ତାଙ୍କେ ଘର ଛାଡ଼ି। ଆଉ କରୋନା ତ ବହୁତ ହଇରାଣ ହେଲେ, କରୋନାର ଏବାଟେ କରୋନା ଡ୍ୟୁଟି, ଏବାଟେ ଗର୍ଭବତୀ ମାଆ, ଏବାଟେ ପଶୁଚି ମାଆ, ଏଇମାନଙ୍କୁ ନେଇକି ଆମେ ବହୁତ ହଇରାଣ ହେଇଛେ, ବହୁତ କଷ୍ଟ ବି ପାଇଛେ। ହଇରାଣ ମାନେ ଗର୍ଭବତୀ ମାଆଙ୍କୁ ନେଇକି ଠିକ୍ରେ ଆମେ ହସ୍ପିଟାଲ ପହଞ୍ଚିପାରୁନେ, ମେରେ 102 ଗାଡ଼ିକି ଡାକିକି ଆମେ ପଠାଉଛେ, ଆସିବା ନାଗି ଯିବା ଆସିବା ନାଗି ଆମେ ହଇରାଣ ହେଲେ। ଘର ଘରକା ବୁଲିଲେ ତ ତାଙ୍କେ ସାନିଟାଇଜର ଶିଖାଇଲେ, ହାତ ଧୁଆ କେମିତି ହାତ ଧୋଇବ, କେମିତି ମାସ୍କ ଲଗାଇବ, କେମିତି ବାହାରକୁ ମାସ୍କ ଲଗାଇକି ଯିବ, କେତେ ଦୂର ତାର ରହିବ, ଏଇଗା ସବୁ ଆମେ ଶିଖାଇ। କରୋନା ପୂର୍ବରୁ ବହୁତ ବଢ଼ିଆ ଡ୍ୟୁଟି କରିଥିଲେ ଆମର, ଆସିଲେ ସକାଳେ ଆସିଲେ ଏରିଆ ବୁଲିଲେ, ବୁଲି ବୁଲାକି ଘରକୁ ଗଲେ, କାହାର ସୁବିଧା ଅସୁବିଧା ସବୁ ବୁଝିଲେ, ଆଉ ଭଲ ମନ୍ଦ ଝିଅ ପା ବୁଝିଲେ, ଯାହାର ଝିଅ ପା ଖରାପ ହେଇଛି ତାକୁ ନେଇକି ହସ୍ପିଟାଲ ପହଞ୍ଚାଇଲେ, ହସ୍ପିଟାଲରେ ଚେକଅପ୍ କଲେ, ଚେକଅପ୍ କରିକି ଆଣିକି ଘର ଛାଡ଼ିଲେ, ସେତେବେଳେ ଆମର କିଛି ଅସୁବିଧା ଥିଲାନି। ଏ କରୋନା ବେଳେ ତ ଆମେ 2 ବର୍ଷ ନା ବର୍ଷା ହେଇଗଲା ଆମେ ଘାଣ୍ଟିଗଲେ କରୋନାର ଆଉ, କିନ୍ତୁ ଆମେ କରୋନାକୁ ବାଜି ମାରି ଡ୍ୟୁଟି କରିଛେ।